ଭାଇ ଆମର ଗଣେଶ ପୂଜା କେତେ ବର୍ଷ ହବଣି ଗାଁରେ ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଆଜି ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆଉ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ପୁରା ବିନ୍ଦାସରେ ଥିବେ ଆଜି ଯଦି ଜନ୍ମାଷ୍ଟମୀ ଭାବିଲେ ଗୋଟେ ଭ୍ଲଗ୍ସ କରିବି ଆଉ ସେଥିଲାଗି ଭ୍ଲଗ୍ସଟା ଷ୍ଟାର୍ଟ କରିଛି ଆପଣମାନଙ୍କୁ ନ୍ୟୁ ଭ୍ଲଗ୍ସରେ ସ୍ୱାଗତ କରିଲି ଆଉ ଆଜି ଆମ ଗାଁର ଗଣେଶ ପୂଜା ଜାଣିଥିବ ଅଛି 19 ତାରିଖରେ ଆଜି ଗଣେଶ ଠାକୁର ଗଢ଼ା ଚାଲିଛନ୍ତି ଆମ ଗାଁରେ ତାକୁ ବି କିଛିଟା ଭ୍ୟୁ ଦେଖେଇବି ଆଉ ଜନ୍ମାଷ୍ଟମୀରେ ଗୋଟେ ପୂଜା ହେଉଛି ଗାଁରେ ଜଣଙ୍କ ଘରେ ତାଙ୍କ ଘରକୁ ଯିବା କେମିତିଙ୍କ ପୂଜା ହେଉଛି ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ନିଶ୍ଚିନ୍ତ ଆପଣମାନେ ମୃଦଙ୍ଗ କ'ଣ ଜାଣିଥିବେ ସେ ମୃଦଙ୍ଗ ମୋର ଗୋଟେ ଅଛି ମୁଁ ଶିଖୁଛି ଯେହେତୁ ସିଏ ବର୍ଷା ଯେଉଁ ହେଉଥିଲାନି ବର୍ଷାରେ ସିଏ ରହିଗଲା ଯେହେତୁ ବୋତିଆମାରେ ଯେଉଁ କୁହନ୍ତି ଟିକେ ପଡ଼ିଯାଇଛି ତାକୁ ନେଇ ଖରାରେ ଦେବା ଚାଲନ୍ତୁ ଛାତ ଉପରୁ ନେଇ ତାକୁ ଖରାରେ ଦେବା ଛାତ ଉପରୁ ପଳେଇ ଆସିଛି କିନ୍ତୁ ଛାତ ଏତେ ଜୋର ଓଦା ଯେ ଏ ଯେଉଁ ମୋରାଟା ଯାକୁ କୁହନ୍ତି ଏ ମୋରାଟା ଯଦି ଥୋଇଦେବି ଏ ସୂତା କପଡ଼ା ଯେହେତୁ ପାଣି ଧରିବ ମୁଁ ଗୋଟେ ପାରିକି ତାପରେ ଖରାରେ ଦେବା ମୁଁ ଏମିତି ଗୋଟେ କପଡ଼ାଟା ଜଷ୍ଟ ଥିଲା ପାରି ଦେଇଛି ତାପରେ ମରା ରଖି ତାପରେ ମୃଦଙ୍ଗ ରଖିଛି ଚାଲନ୍ତୁ ଫିଟାଫିଟି କରିକି ତାକୁ ଭଲସେ ଖରାରେ ଦେଇଦେବା ମୁଁ ବଜା ବଜି ଜଷ୍ଟ ଶିଖୁଛି ଏବେ ଦେଖ ସେଠି ହେଲା ଆମ ଗାଁ ସେଠି ଯେଉଁ ମାଇକ୍ ବାଜୁଛି ଟିକେ ସାଉଣ୍ଡ କ୍ଲାରିଟି କେମିତି କ'ଣ ଲାଗୁଥିବ ମୁଁ ଜାଣିନି ଅବଶ୍ୟ ମୋ ଭଏସ୍ଟା ତାପରେ ସେଇଠି ଯୋଉ ମାଇକ୍ ବାଜୁଛି ସେଠି ଜନ୍ମାଷ୍ଟମୀ ପାଳନ ହେଉଛି ଗାଁରେ ଜଣଙ୍କ ଘରେ ମୁଁ ଶୁଣିଛି ଲୋକେ କୁହନ୍ତି ଶ୍ରୀକୃଷ୍ଣ ଜନ୍ମରେ ଏତେ ବର୍ଷା ହୁଏ ଯେ ଏତେ ବର୍ଷା ହୁଏ କିନ୍ତୁ ଦେଖ କେଡ଼େ ଜୋର ଖରା ହେଉଛି ମୁଁ ଛାତ ଉପରେ ମୃଦଙ୍ଗକୁ ଖରା ଦେଇଛି ମୁଁ ବି ଖରା ଖାଉଛି ଦେଖ ସେଇଠି ହିଁ ଠାକୁର ଗଢ଼ା ହେଉଛି ଚାଲ ତା ପାଖକୁ ଯିବା ଠାକୁର ତ ଗଢ଼ା ଚାଲିଛି ଫୁଲ ହେଇନି ଫୁଲ ହେଲା ଦିନ ପୂଜା ଦିନ ଗୋଟେ ଭ୍ଲଗ୍ସ ଆସିବ ଓଏ ଶିଖୁନୁ କୁଆଡ଼େ ଆଇଛୁ କୁଆଡ଼େ ଶୁଣବା ତୁ ଠାକୁର ଟିକେ ଗଢ଼ି ଦେ ଏଇଟା ଗୋଟେ ପରସ୍ତ ଦିଆ ସରିଲା ପରେ ମାଟି ଆହୁରି ଏଠି ମାଟି ଅଛି ଦିଆ ହବ ଇଏ ଏକ ମାଟି ହଉଛି ଗଣେଶ ପୂଜା ଯୋଉ ହଉଛି ଆମର ଯୋଉ ଦୋମାଟିଆ ଏକ ମାଟି ହବ ଏକ ମାଟି ହବ ବୋଲି ମାଟି ଚକଡ଼ିବା ପାଇଁ କହିଲେ ଯେହେତୁ ମୋବାଇଲଟା ବାହାର କରିପାରିଲିନି କାଦୁ ମାଦୁ ଧୋଇଦେଇ ଏବେ ଜଷ୍ଟ ଆସିଲି ଯଦି ମାଟି ଚକଡ଼ିବି ଆଉ କେତେବେଳେ ପୁରା ଦେଖେଇବି ଭଲସେ ଆଉ ଗଣେଶ ପୂଜାରେ ତ ମୁଁ ଗଣେଶ ପୂଜା ଭ୍ଲଗ୍ସ ଆଣିବି ଏ ଠାକୁର ଗଢ଼ା ହେଉଛନ୍ତି ତ ମୁଁ ଏପର୍ଯ୍ୟନ୍ତ ଓରିଜିନାଲ ପିକ୍ଚର ଆପଣମାନଙ୍କୁ ଦେଖେଇନି ସେଇ ଠାକୁର ଗଢ଼ା ପାଆନ୍ତୁ ଆପଣମାନଙ୍କୁ ଓରିଜିନାଲ ପିକ୍ଚରଟା ଦେଖେଇଦେବି ଠାକୁରଙ୍କୁ ଦେଖେଇଦେବି ମ୍ୟାଚ୍ ହେଉଛି କି ନାହିଁ ଆପଣ କମେଣ୍ଟ କରି ନିହାତି କହିବେ ଗୋଟେ ପାର୍ସଲ ଥିଲା ଆମର କଟକରୁ ମାମୁଁ ପଠେଇଲେ ଯେହେତୁ ଆଜି ଜନ୍ମାଷ୍ଟମୀ ଫଳ ହେରିଆ ସେଉ ଫେଉ ଏମିତି କ'ଣ ପଠେଇଛନ୍ତି ଚାଲ ଯିବା ବସ୍ରୁ ପାର୍ସଲଟା ଆଣିକି ଆସିବା ଦେଖ ସେଠି ଗଣେଶ ଠାକୁର ଗଢ଼ା ଚାଲିଛି ସମସ୍ତେ କାମ କରୁଛନ୍ତି ମୁଁ ପଳେଇ ଆସିଛି ପାର୍ସଲ ନା କହିକି ପାର୍ସଲ ତ ନେବି ନିଶ୍ଚିନ୍ତ ଦେଖ ସେମିତି କେମିତି କାମ ଚାଲିଛି ଦେଖ ବସ୍ ଆସିଗଲା ଆଉ ଆମ ପାର୍ସଲ ବି ଆସିଗଲା ସେ ପାଖକୁ ଆସୁ ରଖିଦେବା ପାର୍ସଲଟା ଦେଖ ପାର୍ସଲ ଘରକୁ ପଳେଇ ଆସିଛି ପାର୍ସଲ ସହିତ ବି ଆଉ ଗୋଟେ ପିଲାଟାକୁ ଆଣିକି ଆସିଛି ଗୋଟେ ବସ୍ରେ ବସିଥିଲେ ମୁଁ ଆକୁ କାଖେଇ ନେଇ ପଳେଇ ଆସିଛି ତତେ ନେଇକି ଆସିଛି ଏଇ କୁଆଡ଼େ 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 ଯାଉଛୁ ଦେଖ ମିରରରେ ତା ମୁହଁ ଦେଖି ସେ କେମିତି ହଉଛି କେମିତି ପପି ଦଉଛି ଦେଖ ମିରର ଦେଖି ପପି ଦଉଛି ତାକୁ ଧନିଆ ଆଡ଼ୁଗନା ଆଡ଼ୁଗନା ହେଇ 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 ଗୁଡ଼ୁଲୁ ଇଆଡ଼ ନା ତୁ ନାଳ ଲଗେଇଛି ଲୁଲୁ ମିରରରେ ଏ ଫ୍ୟୁ ମୋମେଣ୍ଟସ ଲେଟର ଦେଖ ଠାକୁର ପୁରା ମାନେ ଏକ ମାଟିଆ ଫୁଲ ହେଇସାରିଲାଣି ତାପରେ ତାପରେ ମାନେ ଗୋଟେ ଲେୟାର ତାପରେ ଗୋଟେ ଲେୟାର ଦିଆହବ ତାପରେ ଗୋଟେ ଲେୟାର ଦିଆ କଲର ହବ କୋଉଠି କୋଉଠି କଣ କଣ ପାଇଁ ଫୋପାଡ଼ିଛ କଣଟା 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 କୋଉ ସାପ କୋଉଠି କଳା ହଁ କଣ ଟେକା ଫୋପାଡ଼ିଲେ କଣ ହବ ମାଛ ମାଛ ନା ହଁ ଫୋପାଡ଼ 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 ଓ ହୋ ଏ ଫୋପାଡ଼ି ଦେଲେ ରେ ଫୋପାଡ଼ି ଦେଲେ ରେ ଧର ଧର ତାକୁ ତୋ ଦେଖା ମିସ୍ତ୍ରୀ ଆଉ କେତେ ଦିନ ଲାଗିବ ଏ ଟୋଟାଲି କମ୍ପ୍ଲିଟ କେତେ ଦିନ ଲାଗିବ ସେମିତି କହିହବନି ନା ଲାଷ୍ଟ ତଳେ ହେବେ ଏଇଟା ଷଣ୍ଢ ପଛରେ ରହିବେ ଗୋଟେ ସତ୍ୟପେଣୀ ଅଛି ସତ୍ୟପେଣୀ ବି ବାହାରିବେ ପୁରା ଶିବଙ୍କ ଅବତାର ପୁଅ ହେବେ ଏଇଟା ଡ୍ରେସ୍ କୋଡ଼ ଲଗା ହଉଛି ଆମର ଯୋଉ ବସ୍ତ୍ର ଦେଖ ସେ ଘର ଏ ଗଣେଶ ଗଢ଼ା ଚାଲିଛନ୍ତି ଏଠି ଗୋଟେ ମୋ ଭାଇ ବସିକି ବୁଝା ବୁଝା କରୁଛନ୍ତି ଓଲ୍ଡ ଯୁବକ ଯାହା କୁହନ୍ତି ଆଉ ଆଗକୁ ତ ଆମକୁ ଦାୟିତ୍ୱ ଦେବେ ବୋଲି ଭାବୁଛି ଭାଇଙ୍କି ଟିକେ ପଚାରିବା ଭାଇ ଆମର ଗଣେଶ ପୂଜା କେତେ ବର୍ଷ ହବଣି ଗାଁରେ 20 ବର୍ଷ ହେଲା ହେଇଯାଉଛି ଆଉ କଣ ପୂଜା ବିଷୟରେ ଟିକେ କୁହ ଆମେ ତ ଜାଣିବୁ ଟିକେ ନା ପୂଜା ବିଷୟରେ କଣ କହିବି ଆମ ବିଲକଲର ପିଲା ମିଳିମିଶି କରୁଛନ୍ତି ଅନୁଷ୍ଠାନକୁ ଶୃଙ୍ଖଳା ରୂପେ ଗଢି ତୋଳିବା କେମିତି ଅଗ୍ରସର କରିବା
ଆଉ ତାକୁ କେମିତି ସୁନ୍ଦର ରୂପାୟନ ଦେବା, ଆଉ ସାମାଜିକ ସୁନ୍ଦର ଶୃଙ୍ଖଳା ସାଧୁତା ଏଇସବୁ ବଜାୟ ରଖିବା ଆଉ। ଯାହା ପୂଜା ବିଷୟରେ ଭଲ କଥା କହିଲେ, ସବୁ ଯୁବପିଢ଼ି ବି ମାନିବା ଦରକାର ଏଇ ଜିନିଷଟାକୁ। ଆମ ଗାଁ କିନ୍ତୁ ଦେଖ ସେଠି ଗଡ଼ା ଚାଲିଛି, ସବୁ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ହୁଏ। ଭାବିଥିଲି ଠାକୁର ପାଇଲେ ଠାକୁରଙ୍କର ଓରିଜିନାଲ ପିକ୍ଚର ଆଉ ଠାକୁରଙ୍କ କମ୍ପାରିଜନ କରିବି କେଉଁଟା ଭଲ ହେଇଛି, ବଟ୍ ଆଜି ମନ ଥୟ ଧରିଲାଣି, ସେଥିଲାଗି ଆପଣଙ୍କୁ ଓରିଜିନାଲ ପିକ୍ଚର ବି ଠାକୁରଙ୍କର ଦେଖେଇଦେଲି। ଅବେ ଜଲ୍ଦି ବୋଲ, ମୁଁ ଗାଧେଇକି ଆସିଛି, ଖାଇନି, ଚାଲ ଯିବା ଖାଇବା। ଚାରିଟା ବେଳୁ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ମୋତେ ଏଡ଼େ ଜୋର ଥଣ୍ଡା ହେଇଛି, ମୋତେ ଏଡ଼େ ଜୋର ଥଣ୍ଡା ହେଇଛି। ମୁଁ ତ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି, କେମିତି ଭଏସ୍ଟା ଜାଣିପାରୁଥିବେ। ଆଉ ମାଟି ଫାଟିଛି ଯେଉଁ ଓଦା ବୋଦା ହେଇ, ଦେଖ କେମିତି ଚୁଟି ରହିଲା, ୟାକୁ କେବେ କାଟିବା, ଚୁଟି ଯୋଗୁଁ ଥଣ୍ଡା ହେଉଛି। ମୁଣ୍ଡ ଫୁଣ୍ଡ ଧୋଇଲା ବେଳକୁ ଥଣ୍ଡା ଜୋର ହେଇଯାଉଛି। ଶୋଇଥିଲି, ଶୋଇକି ଉଠିଲି, ମାଇକ୍ ଏଡ଼େ ଜୋର ବାଜୁଛି ଯେ ଯଦି ମୁଁ ବାହାରେ ଗୋଟେ ଭ୍ଲଗ୍ସ କରିବି, ଖାଲି ମାଇକ୍ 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 ଏମିତି ମାଇକ୍ ବାଜୁଛି। ଆଉ ସେ ଜନ୍ମାଷ୍ଟମୀ ପ୍ରୋଗ୍ରାମ ଚାଲିଛି ସେଠି, ତାଙ୍କର କ'ଣ ଭାଗବତ ନା ଜନ୍ମାଷ୍ଟମୀ ଯେଉଁ ବହିଟା ପଢ଼ା ଚାଲିଛି, ମୁଁ ତ ଜାଣିନି ଏତେ ବେଶୀରେ, ସେଠି ତ ଆପଣମାନଙ୍କୁ ସନ୍ଧ୍ୟାବେଳୁ ନେବି। ଚାଲ ପ୍ରଥମେ ବାହାରକୁ ଯିବା, ଚାଲ ଟିକେ ବାହାରକୁ ଯିବା, ଡାଇରେକ୍ଟ ବାହାରୁ, ଡାଇରେକ୍ଟ ଏତେ ବାହାରକୁ ଆସିଛି ଯେ ଆମ ଘର ପାଖରେ ଏକ ବଡ଼ ପୋଖରୀ ଅଛି, ସେଇଠି ଗୋଟେ ବସିବା ପାଇଁ ହେଇଛି ଏମିତି ପାହାଚ ଟାଇପ୍ର ଚେୟାର ଟାଇପ୍ର, ଯେଉଁଟା ଆମ ଗାଁଉଲି ଚେୟାର କୁହନ୍ତି, ସେଠି ଆସି ବସିବି। ତାପରେ ସନ୍ଧ୍ୟାବେଳୁ କିଛି ସମୟ ଟାଇମ୍ ପାସ୍ ହେଇଗଲେ ଯିବା, ଚାଲନ୍ତୁ ସେ ପୋଖରୀ ପାଖକୁ ପ୍ରଥମେ ଯିବା। ଦେଖ ଏଇ ଯେଉଁ ପୋଖରୀଟା ଅଛି, ମାନେ ତଳ ଫଳ ତ ଅଧିକ ହେଇଗଲାଣି, ମାଛ ଫାଛ ଶାଳ ଫାଳ କ'ଣ ଥିବେ ଧରାଧରିଲେ ଦେଖେଇବି। ଆଉ ଏଇଟା ହେଲା ଆମ ଗାଁର ଚୌକି, ଆମେ ଏଇଠି କିଛି ସମୟ ବସିକି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯିବା। ସେଠି ବସିଥିଲି, ସନ୍ଧ୍ୟା ହେଲାଣି, ଆସି ଛଅଟା ବାଜିଗଲାଣି, ଛଅଟା ଯେହେତୁ ବାଜିଗଲାଣି ମୁଁ ଘରକୁ ପଳେଇ ଆସିଲି, ଧୋଇଥାଇ ଆମେ ଜନ୍ମାଷ୍ଟମୀ ଯେଉଁ ପୂଜା ହେଉଛି, କୃଷ୍ଣ ତ ଜନ୍ମ ଏପର୍ଯ୍ୟନ୍ତ ହେଇନାହାନ୍ତି, ରାତିରେ ହେବେ, ସେଠିକି ଯିବା, କେମିତି କ'ଣ ପୂଜା ଚାଲିଛି, କେମିତି କ'ଣ ଆସ୍ଥାନ ବିସର୍ଜନ ହେବ ସବୁ ଦେଖିବା। ଏବେ ନନା ମନ୍ତ୍ର ପଢ଼ୁଛନ୍ତି, ଆମେ ଧୋଇଯାଇ ପ୍ରଥମେ ହେଇସାରିବା, ଚାଲ ଲେଟ୍ କାଇଁ କରିବା, ପୂଜା ଶେଷ ଶେଷ ହେବାକୁ ଲାଗିଲାଣି, ଆମେ ସେଠିକି ଯାଇ ପହଞ୍ଚିବା, ପୂଜା କେମିତି କ'ଣ ଶେଷ ହେଉଛି ଦେଖେଇବି। କୁଆଡ଼େ ଆଇଛୁ, କୁଆଡ଼େ ଭାଇ, କୁଆଡ଼େ ଆଇଛୁ, କ'ଣ ପାଟିରେ ଲାଗିଛି, କ'ଣ କୁଆଡ଼େ ଆଇଛୁ, କୁଆଡ଼େ ଭାଇ, କିଛି ରେସ୍ପନ୍ସ ତ ନାହିଁ। ଦେଖିଲେ ନା ନାହିଁ ଶ୍ରୀକୃଷ୍ଣଙ୍କୁ, ଦେଖିଥିବି ଆଶା କରୁଛି, କିନ୍ତୁ ମାଇକ୍ ବାଜୁଥିଲା, ଆଉ ଗୋଟେ ଜଣଙ୍କର ହେଉଥିଲା, ଯେହେତୁ ସେ ମାଇକ୍ ବଜାଉଥିଲେ ମୁଁ ସାଉଣ୍ଡ ପୁରେଇ ପାଇଲିନି, ସାଉଣ୍ଡ ଯଦି ପୁରେଇଥାନ୍ତି କିଛି ଭଲ ଶୁଭିନଥାନ୍ତା, ସେଥିଲାଗି ଆପଣମାନଙ୍କୁ ଓରିଜିନାଲ ଅଡ଼ିଓରେ ଦେଖେଇଲି। ଆଉ ଭୋଗ ତ ମୁଁ କହୁଥିଲି, ଭୋଗ ଆଣିବାକୁ ଯାଇଥିଲି, ଭୋଗ ଆଣିଛି, ଚାଲନ୍ତୁ ଖାଇବା। ଦେଖନ୍ତୁ ମୁଁ ଗୋଟେ ଷ୍ଟିଲ୍ ବାଉଲ୍ରେ ଭୋଗ ଆଣିଥିଲି ହାତରେ, ଯେହେତୁ ଗାଁ କଥା ଜାଣିଥିବେ, ଭୋଗ ଆଣିଛି, ବଢ଼ିଆ ଭୋଗ ହୋଇଛି। ଦଶଟା ବାଜିଲାଣି ତୁ ବୁଲୁଛୁ ନା, ଦେଖ ଗଣେଶଙ୍କର ଟୋଟାଲି ଶୁଣ୍ଢ ଫୁଣ୍ଡ ବାହାରି ଯାଇଛି, ଷଣ୍ଢ ବି ହେଇଯାଇଛି, ଆଉ ସିଂହ ହେଇଛି ଜଷ୍ଟ ଅଧା ହେଇଛି, କମ୍ପ୍ଲିଟ୍ ହେଇନି ଠାକୁର। ଗଣେଶ ପୂଜା ଦିନ କଲର୍ ଫଲର ଦିଆଯିବ, ଝାକାଶ ଦେଖାଯିବ, ତାପରେ ଆପଣ ମାନଙ୍କୁ ଟୋଟାଲି ଠାକୁର ଦେଖେଇବି। କଣଟା ଏଇଠି ଦେଖ, ସିଂହ ସିଂହ ଏଇଠି, ଏସିଓ ନୁହଁ, ଦେଖିନୁ ତତେ ଭଲ ଲାଗିଲା ଠାକୁର, ଏଠି ଗାଇଲୁ, ଏଠି ଗାଇଲୁ, ଏଠି ଗାଇଲୁ, ତତେ ଠାକୁର ସାହି ଭଲ ଲାଗିଲା, ନମ ହେଇଗଲୁ, ନମ ହେଇଯା, ନମ ହେଇଯା, ଯାହା ହଉ। ଦେଖ ଦଶଟା ରାତି ହେଲାଣି, ଆପଣମାନଙ୍କୁ ଦେଖନ୍ତୁ ଭ୍ଲଗ୍ସ କରିକି ଦେଖଉଛି, ଗଣେଶର ଶୁଣ୍ଢ ବାହାରିଲା, ଆଉ ସେଠି ଆମର ଜନ୍ମାଷ୍ଟମୀ ପୂଜା ପୂଜା ପାଇଲା, କିଛି ଖାଇନି, ଯିବା କ'ଣ ଖାଇବା, ଲାଷ୍ଟକୁ ଭିଡ଼ିଓ ଏଣ୍ଡ କରିବା। ବର୍ତ୍ତମାନ ଖାଇକି ପଳେଇ ଆସିଲି, ଡାଇରେକ୍ଟ ବେଡ୍ ଉପରେ ପଳେଇ ଆସିଛି, ନିଦ ଲାଗିଲାଣି, ଶୋଇବା, ଆଉ ଦେଖାହବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ସରେ, ସେଥିପାଇଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଶେୟାର କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ।